ଗୋଲକ ଧନ୍ଦାରେ ଗୋଲକ କହିଲେ ଛତ୍ରପୁର କାଉନସିଲର ହତ୍ୟା ମାମଲାରେ ଫସାଇବାକୁ ହୋଇଛି ଷଡ଼ଯନ୍ତ୍ର। ବିଜେଡି କହିଲା ଆଇନ ତା ବାଟରେ ଯିବ। କୃଷ୍ଣର କଲ୍ ଡିଟେଲ୍ସକୁ ନେଇ ଚର୍ଚ୍ଚା। ଆଇଆଇଟି ପାଇଁ ବଦଳିଲା ଜେଇ ଆଡଭାନ୍ସ ନିୟମ, ଏଣିକି ଅଫ୍ଲାଇନ୍ ନୁହେଁ ଅନ୍ଲାଇନ୍ରେ ହେବ ପରୀକ୍ଷା। ଅଧିକ ପିଲାଙ୍କୁ ମିଳିବ ଆବେଦନ ସୁଯୋଗ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅଭାବନୀୟ ଦୃଶ୍ୟ। ଟ୍ରମା କେୟାର ସେଣ୍ଟର ଭିତରେ ବୁଲୁଛି କୁକୁର, ଅସୁରକ୍ଷିତ ଔଷଧ ଏବଂ ମେଡିକାଲ ସାମଗ୍ରୀ। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଜିଲ୍ଲାପାଳ ସମ୍ମିଳନୀ ପରେ ବାବୁଙ୍କ ଅଦଳ ବଦଳକୁ ନେଇ ଚର୍ଚ୍ଚା। ପୂର୍ବତନ ପ୍ରଶାସକ କହିଲେ ଫୋକସରେ ସାଧାରଣ ନିର୍ବାଚନ, ବିଜେପିର କଟାକ୍ଷ। ସଚିବଙ୍କୁ ନିର୍ଦ୍ଦେଶ ଲୋକ ଦେଖାଣିଆ। ତୃଣମୂଳ ସ୍ତରରେ ରହିଛି ଦୁର୍ନୀତି ଏବଂ ଭ୍ରଷ୍ଟାଚାର। ଦିନକ ପରେ ଅଗ୍ନିଶମ ବିଭାଗ ଡିଜିଙ୍କ ଅବସର, ବିନାଙ୍କ ପରେ କିଏ ତାକୁ ନେଇ ସସ୍ପେନ୍ସ। ନଭେମ୍ବର ପହିଲାରେ ବରିଷ୍ଠ ଆଇପିଏସ୍ ସ୍ତରରେ ବଡ଼ ଧରଣର ପରିବର୍ତ୍ତନ ନେଇ ଚର୍ଚ୍ଚା। ପ୍ରାକୃତିକ ବିପର୍ଯ୍ୟୟ କ୍ଷୟକ୍ଷତି କମାଇବାକୁ ସଜବାଜ। ନଭେମ୍ବର 15ରୁ କାର୍ଯ୍ୟକ୍ଷମ ହେବ 122 ସତର୍କ ସାଇରନ୍ ଟାୱାର। 18 ବର୍ଷ ପରେ ବି ପ୍ରଳୟଙ୍କରୀ ମହାବାତ୍ୟାକୁ ନେଇ ଆତଙ୍କିତ ଏରସମାବାସୀ। ଏବଂ କାନପୁର ଦିନିକିଆ ସିରିଜ୍ର ନିର୍ଣ୍ଣାୟକ ମ୍ୟାଚ୍ରେ 338 ରନ୍ ଲକ୍ଷ୍ୟର ସାମ୍ନା କରୁଛି ନ୍ୟୁଜିଲାଣ୍ଡ। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଶତକ ବଳରେ ଟିମ୍ ଇଣ୍ଡିଆର ବିଶାଳ ସ୍କୋର। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ମୁହଁ ଖୋଲିଛନ୍ତି ଗୋଲକ ମହାପାତ୍ର। ଘଟଣାରେ ତାଙ୍କୁ ଫସାଇବାକୁ ଷଡ଼ଯନ୍ତ୍ର ହୋଇଥିବା କହିଛନ୍ତି ଗୋଲକ। ସେପଟେ ବିଜେଡି କହିଛି ଆଇନ ତା ବାଟରେ ଯିବ। ହତ୍ୟା ମାମଲାରେ ଅଭିଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ଏବଂ ଦୁର୍ଯ୍ୟୋଧନ ରେଡ୍ଡିଙ୍କୁ କାଲିଠାରୁ 7 ଦିନିଆ ରିମାଣ୍ଡରେ ନେଇ ଜେରା କରିବ ପୋଲିସ। ମୁଁ ତାଙ୍କୁ ଫୋନ୍ କଲି, ଭାଇ ନାମ ଅସିଦ ଅଛି, କ'ଣ ଟିକେ ଆମକୁ ଟିକେ ସାହାଯ୍ୟ କର ଗୋଲକ ମହାପାତ୍ର କହିଲା। ସିଏ କହିଲା ତମେ କ'ଣ ଡାଇରେକ୍ଟ କ'ଣ ଡେରାଡନ୍ କର, ଯାଇକି ଯାଇ କହନ୍ତି ଗେଷ୍ଟ ହାଉସ୍। ମୁହଁ ଖୋଲିଲେ ଗୋଲକ ମହାପାତ୍ର। ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀ କୃଷ୍ଣଚନ୍ଦ୍ର ନାୟକ ତାଙ୍କ ନାଁ ନେବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ମୁଖପାତ୍ର। ଗୋଲକ କହିଛନ୍ତି ଯେ ତାଙ୍କୁ ଫସାଇବାକୁ ଷଡ଼ଯନ୍ତ୍ର କରାଯାଉଛି, ବିଜେପିକୁ ବଦନାମ କରିବା ପାଇଁ ହେଉଛି ଚକ୍ରାନ୍ତ। ସବୁ ପ୍ରକାର ତଦନ୍ତ ପାଇଁ ସେ ପ୍ରସ୍ତୁତ ଥିବା କହିଛନ୍ତି ଗୋଲକ। ଘଟଣାର ବିଚାର ବିଭାଗୀୟ ତଦନ୍ତ କିମ୍ବା ସିବିଆଇ ଦ୍ୱାରା ତଦନ୍ତ କରାଯାଉ ବୋଲି କହିଛନ୍ତି ଗୋଲକ ମହାପାତ୍ର। ସେପଟେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଦଳର ନେତାଙ୍କ ସହ କଥାବାର୍ତ୍ତାରେ କିଛି ଅସୁବିଧା ନାହିଁ, ପୋଲିସ ଅନୁସନ୍ଧାନ କରୁ, ତାପରେ ସତ୍ୟ ପଦାକୁ ଆସିବ। ଆମେ ଯେହେତୁ ଗଞ୍ଜାମ ଜିଲ୍ଲାପାଳଙ୍କର ଗଞ୍ଜାମର ପୋଲିସର କାର୍ଯ୍ୟକଳାପ ନେଇକରି ପ୍ରଶ୍ନ ଉଠାଇଥିଲୁ, ବିଜୁ ଜନତା ଦଳକୁ ସହଯୋଗ କରିବାର କଥା କହିଥିଲୁ, ତେଣୁ ଆମକୁ ବଦନାମ କରିବା ପାଇଁ ଗୋଟିଏ ନୂଆ ଷଡ଼ଯନ୍ତ୍ର ବିଜୁ ଜନତା ଦଳର କର୍ମୀ ସାଜିକିରି ପୋଲିସ କରିଛି। ବିଷୟରେ ଆଲୋଚନା କରୁଛି, ସେ ଆମ ଦଳରେ ଯୋଗ ଦେଇଥିଲା, ସେ କଥା ହେଇଥିବ, କେତେ ଲୁଚାଇବାର କଣ ଅଛି ଜିନିଷରେ, ଅସୁବିଧା ସେ କୋର୍ଟ ରହିଲା ବାକି ରହିଲା। ସେ କହିଥିଲେ ଆଇପି ରେ ରହିବା ପାଇଁ ତାକୁ ଇନ୍ସୁରାନ୍ସ ଦେଇଥିଲେ, ପୋଲିସ ଅନୁସନ୍ଧାନ କରୁ, ପୋଲିସ କହିଲାଣି ପୋଲିସ କହିଲେ ପୋଲିସ ଅନୁସନ୍ଧାନ ପୋଲିସ ପୋଲିସ ତ ଏଠିକାର ସରକାର ର ନା, ବିଲକୁଲ ଅନୁସନ୍ଧାନ କରିକି ଦୁଧରୁ ଦୁଧ ପାଣିରୁ ପାଣି ବାହାର କରୁ, କୌଣସି ଆପତ୍ତି ନାହିଁ। ସେପଟେ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ଆଇନ ତା ବାଟରେ ଯିବ ବୋଲି କହିଛି ବିଜେଡି। ଦୁଇ ଅଭିଯୁକ୍ତଙ୍କଠାରୁ ସଂଗ୍ରହ ହୋଇଥିବା ପ୍ରମାଣକୁ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉଛି ଏବଂ ପୋଲିସ ତା କାମ କରିବ ବୋଲି କହିଛି ବିଜେଡି। କୌଣସି ଗୋଟେ କ୍ରିମିନାଲକୁ ଜଣେ ଲୁକେଇକି ରଖିବା କିମ୍ବା ତାର ଇନଫର୍ମେସନ ଜାଣିକି ନ କହିବା ଇଜ୍ ଏନ୍ ଅଫେନ୍ସ, ଯେହେତୁ ଦାଟ୍ ଇଜ୍ ଏନ୍ ଅଫେନ୍ସ, ସେଇ ଅଫେନ୍ସ ଅନୁସାରେ ପୋଲିସ ଇନଭେଷ୍ଟିଗେସନ କରିବ। ଇଫ୍ ଇଟ୍ ଇଜ୍ ଏ ଫ୍ୟାକ୍ଟ ନ୍ୟାଚୁରାଲି କେସ୍ ହବ, ସେଇଥିରେ ଆମେ କ'ଣ କରିବାର ଅଛି। ଆଇନର ବ୍ୟବସ୍ଥାରେ ବିଶ୍ୱାସ କରୁ, ଆଇନ ତା ବାଟରେ ଯାଉ, ତଦନ୍ତ ପ୍ରକ୍ରିୟା ହଉ ଏବଂ ଯାହା ଯାହା ତଥ୍ୟ ଏଇ ଦୁଇ ଜଣ ଅଭିଯୁକ୍ତ ଦେଇଛନ୍ତି ସେଇ ଦୁଇଟି ଯାକ ଅଭିଯୁକ୍ତର ତଥ୍ୟକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ ଏବଂ ଆଇନଗତ ଯାହା ଦିଗ ରହିଛି ସେ ଆଇନଗତ ଦିଗଟିକୁ କରାଯାଉ। ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ କୃଷ୍ଣଚନ୍ଦ୍ର ନାୟକ ଓ ଦୁର୍ଯ୍ୟୋଧନ ରେଡ୍ଡିଙ୍କୁ 7 ଦିନିଆ ରିମାଣ୍ଡରେ ନେବ ପୋଲିସ। କୃଷ୍ଣ ଓ ଦୁର୍ଯ୍ୟୋଧନକୁ ଆସନ୍ତାକାଲିଠାରୁ ରିମାଣ୍ଡରେ ନେଇ ଜେରା କରିବ ଗଞ୍ଜାମ ପୋଲିସ। ବ୍ରହ୍ମପୁରରୁ କୈଳାଶ ବେହେରା, ବୌଦ୍ଧରୁ ଧୀରେନ୍ଦ୍ର ଦାନୀ ଏବଂ ଭୁବନେଶ୍ୱରରୁ ଶିବାନନ୍ଦ ଦାସ, ଇଟିଭି ନ୍ୟୁଜ୍।
एबडे लक्ष्मीकांत प्रधान मर्डर केस रे गिरफ अभियुक्त कृष्ण नायकों कॉल डिटेल्स को नहीं चर्चा तंका मोबाइल रु निर्दिष्ट नंबर को बारंबार कॉल आसीथिबा नै एक डॉक्यूमेंट लागिछि गणमाध्यम हातरे 7059035221 नंबर रु 9437012930 नंबर को सेप्टेम्बर 30 रु अक्टूबर 22 मध्ये एकाधिक थर कॉल होईछि तबे 9437012930 नंबर हेउछि बीजेपी मुखपात्र गोलक महापात्रंकर तांको नारे मोबाइल नंबर रजिस्ट्रेशन भी होई छे सही बोली 7059035225 नंबर कृष्ण उत्तराखंड रे व्यवहार करथुवा डॉक्यूमेंट रे दर्शा जाई छे ए डॉक्यूमेंट रे कॉल लोकेशन भी उल्लेख रही छे सेप्टेंबर 30 रु अक्टूबर 22 पर्यंत कृष्ण नायकंक फोन लोकेशन उत्तराखंड रे डेराडून बोली उल्लेख रही छे कृष्ण नायक एवं दुर्योधन रेड्डी को पुलिस उत्तराखंड रु गिरफ करितला तबे गिरफ परे गणमाध्यम आगरे चांचल्यकर बयान देथिले दुई अभियुक्त दुई अभियुक्त बीजेपी नेता गोलक महापात्रों सहित जोगाजोग करथिले एवं गोलक महापात्रों कहिबा अनुसार सेमाने डेराडून जाई गेस्ट हाउस रे थिले बोली कहिथिले कृष्ण नायक एवं दुर्योधन तबे ए कॉल डिटेल्स रो सत्यता नै सरकारी स्तर रे केही किछि स्पष्ट करि नाहंती परवर्ती खबर को आसीबा चलित वर्ष नुआ फॉर्मेट रे हेबो जेई एडवांस परीक्षा परीक्षा रे संस्कार आनिबा लक्ष्य रे किछि नुआ व्यवस्था लागू करबा को आईआईटी कानपुर निष्पत्ति नैछि सेहि परे पूर्व वर्ष अपेक्षा अधिक पिलांक एथर सुजोग मिलिबो जेई एडवांस परीक्षा रा नुआ नियम को नै देखिबा ए रिपोर्ट मिशन आईआईटी पई बदलिला नियम चलित वर्ष सर्वभारतीय प्रवेशिका परीक्षा जेई एडवांस रे किछि नुआ नियम लागू पई आईआईटी कानपुर निष्पत्ति नेछि एणिकि ऑफलाइन नुहे केवल ऑनलाइन रे ही परीक्षा परिचालन हेबो परीक्षा रे स्वच्छता रक्षा करबा प्रश्नपत्र लीक एवं शीघ्र रिजल्ट प्रकाश करबा लक्ष्य रे नुवा फॉर्मेट लागू हेबो सेहि परि पूर्व वर्ष तुलना रे एथर जेई एडवांस परीक्षा पई परीक्षार्थींक संख्या मध्य वृद्धि करा जायछि जेई मेन परीक्षा रो टॉप रैंक रे थिबा 224000 पिला एथि पई योग्य हेबे तो लास्ट ईयर जिते बेले जेई एडवांस आईआईटी मैड्रास करथिले सेते बेले से माने डिसाइड करथिले जे अनलोस माने दे आर गोइंग टू ए ऑनलाइन सिस्टम सो वर्तमान टाइम रे आईआईटी कानपुर हैज टेकन ओवर द आईआईटी एंट्रेंस जेई एडवांस दिस ईयर एंड दे आर गोइंग टू हैव ए ऑनलाइन एग्जामिनेशन टोटली ऑनलाइन रहइबो एडवांस परीक्षा तबे जून 2016 मसिया पूर्वरु युक्त दुई विज्ञान परीक्षा रे उत्तीर्ण होइथिबा पिला एही परीक्षा देई परिबे नाही जेई एडवांस पई साधारण वर्ग पिलांक पई युक्त 2 रे 75% मार्क्स एवं एससी एसटी पिलांक पई 65% मार्क्स जरूरी देशर समस्त आईआईटी समेत आईएसएम धनबाद रे इंजीनियरिंग पढिबाकू चाहुथिबा पिलांकू जेई एडवांस परीक्षा रे योग्य विवेचित हेबाकू पडिबो भुवनेश्वर समेत 23टी आईआईटी रे एबे 10956टी बीटेक सीट रहिछि तो सही इश्यूज गुड़ाक सब जेई एडवांस रो एडमिशन प्रोसेस रे रही व्हाट इज द परसेंटेज ऑफ मार्क क्राइटेरिया एवं को ईयर रु पास करथिबा पिला केवल अपीयर करि परिबे सही इश्यूज टा रहिबो जे 2 इयर्स रे जो माने पास करछन से माने ही प्लस 2 साइंस जे पास करछि से माने ही जेई एडवांस दे परिबे सो लेट अस थिंक दैट स्टूडेंट माने एबे जेई एडवांस कंसर्न अपेक्षा जेई मेन रे बेसी फोकस करंतु आसंता मे मास रे जेई एडवांस परीक्षा हेबाकू स्थिर होइथिबा बळे नुआ फॉर्मेट पिलांको केते सहायक हेउची ताहा एबे बड प्रश्न भुवनेश्वर रो कैमरामैन संजीव को सह थबीर सामल ईटीवी न्यूज मेडिकल रे मिलुथबा मेडिसिन रोग भलो करे किंतु आमे एबे बालेश्वर मेडिकल रो जेउ दृश्य आपनकु देखेबु तापर आपन ए नै आउथरे भाबिबा को बाध्य हेबे काहेकि ना मेडिसिन उपरे बुलुची कुकुर जहा को दिया जीव साधारण लोकंकु आसुन देखिबा ईटीवी रो एक्सक्लूसिव रिपोर्ट ये होची बालेश्वर मेडिकल रो दृश्य जोठी मेडिकल रे परित्यक्त अवस्था रे पडसी जोठी ट्रॉमा केयर सेंटर निर्माण करा जायतला रोगी को पई रोगी सेवा हि पालानी सतो वर्ष वर्ष लानी ताला झुलुची ट्रॉमा केयर सेंटर रो बिल्डिंग भितरे बुलुची कुकुर ए दृश्य हि बयान करूची मेडिकल रे केते सुरक्षित सरकारी औषध सामग्री मेडिकल रे एभली दृश्य नुआ नुहे अभिजोग होईछि वर्ष वर्ष धरी मेडिकल लो ट्रॉमा केयर सेंटर रे प्रथम और द्वितीय महला रे एमिति पड़ी रहुछि ओआरएस सलाइन ओ सैनिटरी नैपकिन से ट्रॉमा केयर सेंटर को गोडाउन व्यवहार रे व्यवहार कराउछु तापर भी सेठी जहाँ बिना सिक्योरिटी रे मेडिसिन पड़ुछु सेठी जे कुकुर बिले अन्यन जंतु बुलुचंदी तले से के केमिति कर हाइजीन सेटा को से कहि परिबे के हम लोकन को जुगुछु
ଏଭଳି ଅସ୍ୱାସ୍ଥ୍ୟକର ପରିବେଶରେ ମେଡିସିନ ରହିବା ନେଇ ଆମେ ମେଡିକାଲ ଷ୍ଟୋର ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ପଚାରିଥିଲୁ। ଶୁଣନ୍ତୁ ଏ ନେଇ କ'ଣ କହୁଛନ୍ତି ଷ୍ଟୋର କର୍ମଚାରୀ। ଆମର ଏଠି ଘର ଠିକ ଭାବରେ ନାହିଁ, ୱେୟାର ହାଉସ ଯେତିକି ହବା କଥା ମାନେ 2500 ସ୍କୋୟାର ଫୁଟର ଘର, ତେଣୁ ଆମର ସେଠି ଆମେ ପ୍ରପର ସିଡିଏମଙ୍କ ପରମିସନ ସେଠି ରଖିଛୁ, ଲୋକଙ୍କ ପାଇଁ ରଖାଯାଇଛି, ସାଲାଇନ ପାଇଁ ଯେହେତୁ ଜାଗା ନାହିଁ ଆମେ କ'ଣ କରିବୁ। ୱେୟାରଏସ୍ କିଛି ପ୍ୟାକେଟ ଥାଇପାରେ, ସାଲାଇନ କିଛି ଅଛି, ବେସିକାଲି ଆମର ଅଛି ସାନିଟାରୀ ନାପକିନ। କହୁନାହାନ୍ତି ଆମେ କ'ଣ କରିପାରିବୁ, ଘର କାମ ହେଉଛି, କାମରେ ତ ଚାରିଆଡ଼େ ଖୋଲା ନା, ବନ୍ଦ ତ କରିହେଉନି, ବନ୍ଦ ହେଉଥିଲେ କୁକୁର କାହିଁକି ଯାଆନ୍ତା, ଆଗରୁ ତ କୁକୁର ରହୁନଥିଲେ। ଶୁଣିଲେ ତ ଘଟଣାକୁ କେତେ ହାଲୁକାରେ ନେଉଛନ୍ତି ଷ୍ଟୋର ଇନଚାର୍ଜ ଓ କର୍ମଚାରୀ। ସେପଟେ ଟ୍ରମା କେୟାର ବିଲ୍ଡିଂ ଭିତରେ କୁକୁର ବୁଲିବା ଘଟଣାକୁ ଅସ୍ୱୀକାର କରିଛନ୍ତି ମେଡିକାଲ ଏଡିଏମ୍ଓ। ସେ ଯୁକ୍ତି ରଖିଛନ୍ତି ବିଲ୍ଡିଂରେ ମେଡିସିନ ନାହିଁ, କେବଳ ସାନିଟାରୀ ନାପକିନ ଓ ରେଜିଷ୍ଟର ରହିଛି। ସିଡିଏମ୍ଓଙ୍କ ଅନୁମତି ନିଆଯାଇ ଏସବୁ ରଖାଯାଇଛି। ସେଠି ତ ତା ଭିତରେ ଶୋଉନାହାନ୍ତି ନା, ବାହାରେ ବୁଲା କୁକୁର ଯଦି ଶୋଉଛନ୍ତି ବା ଗୋରୁ ଗାଈ ସେ ଅଳିଆ ଆବର୍ଜନା ଯେଉଁଟା ହେଉଛି ତା ପାଇଁ ଆମେ ଯତ୍ନବାନ ହେବୁ, ନିଶ୍ଚୟ ଚେଷ୍ଟା କରିବୁ। ବାଲେଶ୍ୱରରେ ଏମିତି ରହିଛି ସ୍ୱାସ୍ଥ୍ୟ ସେବା, ଏଠାରେ ମିଳୁଥିବା ମେଡିସିନ ରୋଗ ଭଲ କରିବ ନା ବଢ଼ାଇବ ତାକୁ ନେଇ ଉଠୁଛି ପ୍ରଶ୍ନ। ଏବେ ଚିନ୍ତା କରନ୍ତୁ ଆପଣ ବ୍ୟବହାର କରୁଥିବା ମେଡିସିନ ଓ ମେଡିକାଲ ସାମଗ୍ରୀ କେତେ ସୁରକ୍ଷିତ। ବାଲେଶ୍ୱରରୁ କ୍ୟାମେରାମ୍ୟାନ ସୁନୀଲ ଦତ୍ତଙ୍କ ସହ ବିଭୂତି ଭୂଷଣ ରଣା, ଇଟିଭି ନ୍ୟୁଜ୍। ରାଜ୍ୟରେ କୌଣସି ଦଳ ସହିତ ମେଣ୍ଟ କରିବ ନାହିଁ ବିଜୁ ଜନତା ଦଳ। ଆଜି ପୁଣି ଥରେ ଏହା ସ୍ପଷ୍ଟ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଓଡ଼ିଶା ଲିଟେରାରୀ ଫେଷ୍ଟିଭାଲରେ ଯୋଗଦେଇ ନବୀନ କହିଛନ୍ତି ବିଜେପି ଏବଂ କଂଗ୍ରେସଠାରୁ ବିଜେଡି ସମଦୂରତା ବଜାୟ ରଖିଛି, ତାଙ୍କ ଦଳ ସଂଖ୍ୟାରେ ବିଶ୍ୱାସ କରେ ନାହିଁ ବୋଲି ସେ କହିଛନ୍ତି। 2019ରେ ପୁଣି ଥରେ ଲୋକେ ଆମକୁ ବିଜୟୀ କରିବେ ଏବଂ ଓଡ଼ିଶାବାସୀଙ୍କ ସହିତ ସର୍ବଦା ବିଜୁ ଜନତା ଦଳ ରହିଛି ବୋଲି କହିଛନ୍ତି ବିଜେଡି ସୁପ୍ରିମୋ। କିଛିଦିନ ତଳେ କଂଗ୍ରେସ ସହିତ ବିଜେଡି ମେଣ୍ଟ ସପକ୍ଷରେ ଯୁକ୍ତି ବାଢ଼ିଥିଲେ ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିଲା। ତେବେ ଏନେଇ ନବୀନ ଟ୍ୱିଟରରେ ସ୍ପଷ୍ଟୀକରଣ ଦେଇଥିଲେ ଯେ କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତା ରକ୍ଷା କରୁଛି ବିଜୁ ଜନତା ଦଳ। But as I have stressed again and again, that my party remains equidistant from the BJP and the Congress. We will have no alliance and we will defeat them on our own. You will not have any alliance with anybody, direct or indirect? No alliances, direct or indirect. ଜିଲ୍ଲାପାଳ ସମ୍ମିଳନୀରେ ନବୀନଙ୍କ ଗୁରୁମନ୍ତ୍ର, ଆଉ ଠିକ କେଇ ଘଣ୍ଟା ପରେ 43 ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ବଦଳିକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ବାବୁଙ୍କ କାନ୍ଧରେ ବିକାଶର ବୋଝ ଥୋଇଥିବା ନବୀନ ପ୍ରଶାସନକୁ ନିଜ ନିୟନ୍ତ୍ରଣରେ ରଖିବାକୁ ନବୀନଙ୍କ ପାଇଁ ବାବୁ ଭରସା ବୋଲି ଚର୍ଚ୍ଚା ହେଉଥିବା ବେଳେ ଏହାକୁ ସମାଲୋଚନା କରିଛି ଭାରତୀୟ ଜନତା ପାର୍ଟି। ଚାରି ମାସ ମଧ୍ୟରେ 2-2 ଜିଲ୍ଲାପାଳ ସମ୍ମିଳନୀ। ପ୍ରଥମ ସମ୍ମିଳନୀରେ ପିସି ବନ୍ଦ ନେଇ ତାଗିଦ କଲେ ନବୀନ, ଲାଗୁ ହେଲା 3T ଫର୍ମୁଲା, ଆଉ ଏବେ ସଚିବଙ୍କୁ ଜିଲ୍ଲା ଗସ୍ତ ନିର୍ଦ୍ଦେଶ। ସବୁବେଳେ ବ୍ୟୁରୋକ୍ରାଟ୍ସକୁ ନେଇ ଚର୍ଚ୍ଚାରେ ରହିଥିବା ନବୀନ ପୁଣି ଥରେ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବା ନେଇ ଏବେ ପାୱାର କରିଡରରେ ଚର୍ଚ୍ଚା ଆରମ୍ଭ ହୋଇଛି। କେବଳ ନିର୍ଦ୍ଦେଶ ନୁହେଁ, ଜିଲ୍ଲାପାଳ ସମ୍ମିଳନୀର ଘଣ୍ଟାଏ ପରେ ପ୍ରଶାସନିକ ସ୍ତରରେ ହେଲା ବଡ଼ ଧରଣର ଅଦଳ ବଦଳ। ବଦଳି ଗଲେ 17 IAS ଓ 26 ଜଣ OAS ଅଫିସର। ସରକାରଙ୍କ ଲୋକାଭିମୁଖୀ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବା ଏବଂ ପ୍ରଶାସନକୁ ଲୋକାଭିମୁଖୀ କରିବା ନେଇ ନବୀନ ଏଭଳି ନିଷ୍ପତ୍ତି ନେଉଥିବା ଦେଖିବାକୁ ମିଳିଛି। କୁହାଯାଉଛି ଫୋକସ ସାଧାରଣ ନିର୍ବାଚନ। ଯଦି ପ୍ରଶାସନ ଆକ୍ଟିଭ ହେବ ତାହେଲେ ନିଶ୍ଚିତ ଭାବରେ ସରକାରଙ୍କର ସୁନାମ ହେବ। ଯେଉଁ ସର୍ଭିସ ସବୁ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ୍ କରୁଛନ୍ତି ଲୋକମାନଙ୍କୁ, ସାଧାରଣ ଜନତାଙ୍କୁ, ଯଦି ତା ଠିକ୍ ଭାବରେ ଚାଲିଲା ତାହେଲେ ସେଇ ସଫଳତାର ଶ୍ରେୟ ଯିବ ସରକାରଙ୍କ ନିକଟକୁ। ଜିଲ୍ଲାପାଳ ସମ୍ମିଳନୀରେ ସଚିବଙ୍କ ଗାଁକୁ ଯିବା ପାଇଁ ନିର୍ଦ୍ଦେଶ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ ସଚିବମାନଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାହା କେବଳ ଲୋକ ଦେଖାଣିଆ। ଦୁର୍ନୀତି ଓ ଭ୍ରଷ୍ଟାଚାର ଏବେ ତୃଣମୂଳ ସ୍ତରରେ, ମୁଖ୍ୟମନ୍ତ୍ରୀ ଏବେ ବିଚଳିତ ହୋଇପଡ଼ିଛନ୍ତି, ବିଜେଡି ବି ଜବାବ ରଖିଛି। ସଚିବ ଜିଲ୍ଲାପାଳଙ୍କ ଜରିଆରେ ସେ ଭାବୁଛନ୍ତି ଯେ ବୋଧ ହୁଏ ତାଙ୍କର ବିଧାୟକ ତାଙ୍କର ମନ୍ତ୍ରୀମାନଙ୍କ ସେ ଯେଉଁ କାମ ଆଶା କରୁଥିଲେ କରିପାରୁନାହାନ୍ତି, ବୋଧ ହୁଏ ପୁଣି ଥରେ ସେଇଥିପାଇଁ। ଏବଂ ଆଉ ଗୋଟେ ବଡ଼ କଥା, ସେ କହିଲେ 8 ମାସ ଭିତରେ ବର୍ଷା ଆସିଯିବ, ମନସୁନ ଆସିଯିବ, 8 ମାସ ଭିତରେ କାର୍ଯ୍ୟ ସମାପ୍ତ କର। ଏହା ପଛରେ ଯେଉଁ ରାଜନୀତି ଅଛି, ଯେ ନିର୍ବାଚନ ଆଗକୁ ଅଛି,
ଏବଂ ଏତେ 18 ବର୍ଷ ନିଷ୍କ୍ରିୟ ରହିଲା ପରେ 8 ମାସ ସକ୍ରିୟ କରିବା ପାଇଁ ତାଙ୍କ ଅଧିକାରୀମାନଙ୍କୁ ସଚିବ ମାନଙ୍କୁ ଚାହୁଁଛନ୍ତି। ଯଦି ବିକାଶର ବାର୍ତ୍ତା ଯାଉଛି, ବିକାଶର ପ୍ରକ୍ରିୟାଟି ଆହୁରି ତ୍ୱରାନ୍ୱିତ ହେଉଛି ଡିଷ୍ଟ୍ରିକ୍ଟ କଲେକ୍ଟରମାନଙ୍କର ଦ୍ୱାରା, ଏହା ତ ସ୍ୱାଗତ କରିବା କଥା। ଏଠି କ'ଣ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିକାଶ ଚାହୁଁନି କି, ଖାଲି ରାଜନୀତି ହେଉ ବୋଲି ଚାହୁଁଛି? ପଞ୍ଚାୟତ ନିର୍ବାଚନରେ ସରକାରଙ୍କୁ ଝଟକା ପରେ ଏବେ ପ୍ରଶାସନକୁ ଧରି ଲୋକଙ୍କ ପାଖକୁ ଯିବାକୁ ନବୀନ ପ୍ରୟାସ ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଶିବାନନ୍ଦ ଦାସ, ମନୋଜ ଜେନା ଓ ଥବିର ସାମଲ, ଇଟିଭି ନ୍ୟୁଜ୍। ଆଉ ଦିନକ ପରେ ଅବସର ନେବେ ଅଗ୍ନିଶମ ଡିଜି ବିନୟ ବେହେରା। ବିନୟ ଅବସର ନେବା ପରେ ଡିଜି ତାଙ୍କ ନୂଆ ଟିମ୍ ଗଠନ କରିବା ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ଆଉ ଏହାରି ଭିତରେ କିଏ ହେବେ କ୍ରାଇମବ୍ରାଞ୍ଚ ଏବଂ ଭିଜିଲାନ୍ସର ମୁଖ୍ୟ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବିନୟଙ୍କ ପରେ କିଏ ହେବ ଅଗ୍ନିଶମ ବିଭାଗ ଡିଜି, କାହାକୁ ବିଶ୍ୱାସକୁ ନେବେ ସରକାର? ଖୁବ୍ ଶୀଘ୍ର ବରିଷ୍ଠ ଆଇପିଏସ୍ ସ୍ତରରେ ହେବ ଅଦଳ ବଦଳ। ଅକ୍ଟୋବର 31ରେ ଅବସର ନେବେ 1982 ବ୍ୟାଚ୍ର ବରିଷ୍ଠ ଓଡ଼ିଆ ଆଇପିଏସ୍ ବିନୟ ବେହେରା। 2015 ନଭେମ୍ବର 10 ତାରିଖରେ ଅଗ୍ନିଶମ ବିଭାଗ ଏବଂ ହୋମଗାର୍ଡ ଡିଜି ଭାବେ ଦାୟିତ୍ୱ ତୁଲାଇଥିଲେ ବିନୟ। ପରେ ସିଭିଲ ଡିଫେନ୍ସର ନିର୍ଦ୍ଦେଶକ ମଧ୍ୟ ଥିଲେ। ତେବେ ବିନୟଙ୍କ ପରେ ପରବର୍ତ୍ତୀ ଡିଜି କିଏ ହେବ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ରେସ୍ରେ ମଧ୍ୟ ଅଛନ୍ତି ଅନେକ। ଯେଉଁ ଅଫିସର ଭୟଭୀତ ହେବ ନାହିଁ, ଚାପ ଆଗରେ ମୁଣ୍ଡ ନଇବ ନାହିଁ, ସେଭଳି ଅଫିସର ଦରକାର। ତ ସେଇଟା ସରକାର, ଆମେ କାହାକୁ କହୁଛୁ କିଏ ଚାପ ଆଗରେ ନଇବ ନାହିଁ, କିଏ ନିରପେକ୍ଷ, ଆମେ ଯାହାକୁ କହୁଛୁ ସେଇଟା ଆମର ମତ, କିନ୍ତୁ ସରକାରଙ୍କ ମତ ଅନ୍ୟ କ'ଣ ହେଇଥାଇପାରେ? ପୁଣି ପ୍ରେସର ଗ୍ରୁପର ମତ ଅନ୍ୟ ହେଇଥାଇପାରେ? ସେପଟେ ବିଜୟ କୁମାର ଶର୍ମାଙ୍କ ବଦଳି ପରେ ଖାଲି ପଡ଼ିଛି କ୍ରାଇମବ୍ରାଞ୍ଚ ଏଡିଜି ପଦ। ବିଜୟ ଶର୍ମାଙ୍କ ପରେ କାହାକୁ କ୍ରାଇମବ୍ରାଞ୍ଚ ଦାୟିତ୍ୱ ଦିଆଯିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କ୍ରାଇମବ୍ରାଞ୍ଚ ମୁଖିଆ ନଥିବାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରୁନି, ଏପରିକି ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ତଦନ୍ତରେ ସମାଧାନ ହୋଇପାରୁନି। କେବଳ କ୍ରାଇମବ୍ରାଞ୍ଚ ନୁହେଁ, ରାଜ୍ୟର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଲା ଭିଜିଲାନ୍ସ। ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ପୋଲିସ ଡିଜି ହେବା ପରେ ଏବେ ଖାଲି ପଡ଼ିଛି ଭିଜିଲାନ୍ସ ନିର୍ଦ୍ଦେଶକ ପଦବୀ। ଶର୍ମାଙ୍କ ପରେ ଦାୟିତ୍ୱରେ ଅଛନ୍ତି ଆଇପିଏସ୍ ଦେବାଶିଷ ପାଣିଗ୍ରାହୀ। ବିନୟ ବେହେରାଙ୍କ ପରେ ଖୁବ୍ ଶୀଘ୍ର ଏହି ତିନୋଟି ବିଭାଗର ମୁଖିଆ ପଦବୀ ପୂରଣ କରିବାକୁ ଯାଉଛନ୍ତି ସରକାର। ତେଣୁ ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ବରିଷ୍ଠ ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ଇଟିଭି ନ୍ୟୁଜ୍। କୃଷିମନ୍ତ୍ରୀଙ୍କ କ୍ଷମା ପ୍ରାର୍ଥନା ପରେ ମଧ୍ୟ ଅଙ୍ଗନବାଡ଼ି ମନ୍ତବ୍ୟକୁ ନେଇ ଥମୁନି ବିବାଦ। ଦାମଙ୍କ ବିବାଦୀୟ ବୟାନ ପ୍ରତିବାଦରେ ଭୁବନେଶ୍ୱର ରାମମନ୍ଦିର ଛକରେ ବିକ୍ଷୋଭ କରିଛି ବିଜେପି ମହିଳା ମୋର୍ଚ୍ଚା। ମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିବା ସହିତ ଇସ୍ତଫା ଦାବି କରିଛନ୍ତି। ବିଜେପି ମହିଳା ମୋର୍ଚ୍ଚାର ଆନ୍ଦୋଳନକୁ ନେଇ ମନ୍ତ୍ରୀ ଦାମୋଦର କହିଛନ୍ତି, କ୍ଷମା ପ୍ରାର୍ଥନା ସତ୍ତ୍ୱେ ଯଦି ଆନ୍ଦୋଳନ କରାଯାଉଛି ସେଥିରେ ମୋର କିଛି କରିବାର ନାହିଁ, ତେବେ ମୁଁ ମନ୍ତ୍ରିମଣ୍ଡଳରୁ ବିଦା ହେଲେ ବିଜେପିର କ'ଣ କେହି ମନ୍ତ୍ରୀ ହେବେ କି ବୋଲି ପାଲଟା ପ୍ରଶ୍ନ କରିଛନ୍ତି କୃଷିମନ୍ତ୍ରୀ। ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତଙ୍କର ବହିଷ୍କାର, କାରଣ ଏଇଭଳିଆ ଅସୌଜନ୍ୟ ମନ୍ତବ୍ୟ ପ୍ରଥମ ଥର ପାଇଁ ଦିଆଯାଏ ନାହିଁ। ଏଇଟା ସମୟ ଅନୁସାରେ ଆପଣ ତାଙ୍କର ଦୀର୍ଘ ରାଜନୈତିକ କ୍ୟାରିୟର ବି ଦେଖନ୍ତୁ, ବିଭିନ୍ନ ସମୟରେ ଏଇଭଳିଆ ଅସମ୍ମାନ ସୂଚକଜନକ ମନ୍ତବ୍ୟ ବହୁବାର କରାଯାଇଛି। ଆଉ ମୋତେ ବହିଷ୍କାର କଲେ ତାଙ୍କ ଦଳରୁ ତ କିଏ ଆସିବ ମୋ ଜାଗାରେ ମନ୍ତ୍ରୀ ହେବେନି? ଯେ ଆମ ଦଳରେ ତାଙ୍କୁ ସେ କିଏ ସୁଖ ପାଉଥିବ, ସେ ହବ ବୋଲି ସେ ଖୁସି ହେଉଛେ, କିନ୍ତୁ ସେ ଠିକ 18 ବର୍ଷ ତଳେ ଆଜିର ଦିନରେ ତାଣ୍ଡବ ରଚିଥିଲା ମହାବାତ୍ୟା। ନିଶ୍ଚିହ୍ନ ହୋଇଯାଇଥିଲା ଜଗତସିଂହପୁର ଜିଲ୍ଲାର ଇର୍ସମା ବ୍ଲକ। କେବଳ ଜଗତସିଂହପୁରରେ ହିଁ 8000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଏହା ପରଠୁ ସତର୍କତା ନେଇ ଚେତିଥିଲେ ପ୍ରଶାସନ, ସରକାର। ସେବେଠୁ ଏପର୍ଯ୍ୟନ୍ତ ରାଜ୍ୟରେ ହୋଇଥିବା ପ୍ରାକୃତିକ ବିପର୍ଯ୍ୟୟର ସଠିକ୍ ମୁକାବିଲା କରିବାରେ ସଫଳ ହୋଇଛନ୍ତି ସରକାର। କ୍ଷୟକ୍ଷତି ବି କମ୍ ହୋଇଛି, ଆଗକୁ କେମିତି କ୍ଷତି ଆହୁରି କମ୍ କରାଯାଇପାରିବ ସେଥିପାଇଁ ନଭେମ୍ବରରୁ 122 ସତର୍କ ସାଇରନ୍ ଟାୱାର କାର୍ଯ୍ୟ କରିବ। ଏଥିସହିତ ପ୍ରାକୃତିକ ବିପର୍ଯ୍ୟୟ ସତର୍କତାକୁ ପାଠ୍ୟକ୍ରମରେ ସାମିଲ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ସଜବାଜ। ନଭେମ୍ବର 15ରୁ ରାଜ୍ୟରେ କାର୍ଯ୍ୟକ୍ଷମ ହେବ 122 ସତର୍କ ସାଇରନ୍ ଟାୱାର। ଏହା ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟର ପ୍ରାକ୍ ସୂଚନା ପ୍ରଦାନ କରିବ, ରୋକି ହେବ ଧନଜୀବନ କ୍ଷୟକ୍ଷତି। 1999 ମହାବାତ୍ୟା ପରେ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ କ୍ଷୟକ୍ଷତି ରୋକିବାରେ ବହୁମାତ୍ରାରେ ସଫଳ ହୋଇପାରିଛି।
জাতীয় বিপর্যয় প্রশমন দিবসে বিভাগীয় অধিকারী ও কর্মচারী ধন্যবাদ মুখ্যমন্ত্রী। এবে সুদ্ধা ছটি উপকূল জেলার 22টি ব্লকে প্রাকৃতিক বিপর্যয় মোকাবিলা পাই ব্যাপক ব্যবস্থা হয়েছে। প্রাথমিক স্তরের পাঠ্যক্রমে প্রাকৃতিক বিপর্যয় বিষয়ভাবে স্থানিত করা উদ্যম করা 2018-19 আর্থিক বর্ষর নীতিগত ভাবে আরম্ভ করা উদ্যম করা রাজ্য সরকার। Now to further strengthen our preparedness, we are focusing on improving early warning systems, school safety, and empowering our youth on disaster management skills. Ta bahut upajogi hobo ebong orhe ghanta agaru lok mane e sambandh suchana pai paribe ebong paravarti samay re madhya par prakritik bipada paravarti samay re ଲୋକମାନଙ୍କୁ ସୂଚନା ଦିଆଯାଇପାରିବ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ସମ୍ପର୍କରେ ବା ପ୍ରସ୍ତୁତି ସମ୍ପର୍କରେ ତାର ଯେଉଁ ସମ୍ପୂର୍ଣ୍ଣ ଭାବେ ଗାଇଡ଼ଲାଇନ୍ କରି ସବୁ ସ୍କୁଲକୁ ଆମେ ଜଣାଇବୁ କ'ଣ କ'ଣ କରିବା ଦରକାର ଅଛି, ବନ୍ୟା ବାତ୍ୟା ସମୟରେ କେଉଁ ସମୟରେ କ'ଣ କରିବା ଦରକାର ଅଛି। ସ୍କୁଲରେ ବିଭିନ୍ନ ପିକ୍ଚର ଅଛି, ଇନକ୍ଲୁଡିଂ ହାଇଜିନ୍ ଆଣ୍ଡ ଟଏଲେଟ୍ କେମିତି ସଫାସଫି ରଖିବେ ସବୁ। ଆଜିକୁ 18 ବର୍ଷ ତଳେ ଅକ୍ଟୋବର 29ରେ ତାଣ୍ଡବ ରଚିଥିଲା ମହାବାତ୍ୟା। ରାଜ୍ୟର 15 ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ଜଗତସିଂହପୁର। ମହାବାତ୍ୟାରେ ପାଖାପାଖି 10,000 ଲୋକଙ୍କ ମୃତ୍ୟୁ ହୋଇଥିଲା ବେଳେ କେବଳ ଜଗତସିଂହପୁରରେ 8,000 ଲୋକ ପ୍ରାଣ ହରାଇଥିଲେ। ଏରସମ ଅଞ୍ଚଳରେ ନିଶ୍ଚିହ୍ନ ହୋଇଥିଲା ଗାଁ ଗଣ୍ଡା, ମାଟିରେ ମିଶି ଯାଇଥିଲା ଘରଦ୍ୱାର, ପାଣିରେ ଭାସି ଯାଇଥିଲା ପୁରା ପରିବାର। ଆଜି ସେହି ଦିନଗୁଡ଼ିକ ମନେ ପଡ଼ିଲେ ଭୟରେ ଥରି ଉଠନ୍ତି ଅଞ୍ଚଳବାସୀ। ଯେତେବେଳେ ପାଣି ଆସ୍ତେ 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 ବଢ଼ିଲା ଆମେ ଭାସିଗଲୁ। ଭାସି ଯାଇକିରି ବହୁତ ଦୂରରେ ଆମେ ଲାଗିଲୁ। ଆମର ଘରେ 12 ପରିବାର, 11 ଆମର ଭାସିଗଲେ ପତା ନାହିଁ। ମୁଁ ଏକା ବଞ୍ଚିକିରି ଅଛି। କିଏ ଖଜୁରୀ ଗଛରେ, କିଏ ନଡ଼ିଆ ଗଛରେ, ଏମିତି ଠାକିକିରି ଆମେ ରହିଲୁ। ରହିଲା ଭିତରେ ଆଉ ତା ତେହାର ଦିନ ଶନିବାର ଆମେ କିଛି ଖାଇନୁ। ରବିବାର ଦିନ ସକାଳୁ ଆମେ ଦେଖିଲୁ ଗୋଟିଏ ନଡ଼ିଆ ଗଛ ତଳେ କିଛି ଗୁଟୁମା ପଡ଼ିଛି, ତାକୁ ଖାଇକିରି ଆମେ ବଞ୍ଚିଲୁ। 1999 ବିପର୍ଯ୍ୟୟ ପୁରା ରାଜ୍ୟକୁ ଦୋହଲାଇ ଦେଇଥିଲା, ଯାହା ପରଠୁ କୌଣସି ବିପର୍ଯ୍ୟୟ ପାଇଁ ସବୁବେଳେ ସତର୍କ ରହିଆସିଛି ପ୍ରଶାସନ। ଭୁବନେଶ୍ୱରରୁ ମନୋଜ ଜେନାଙ୍କ ସହ ଜଗତସିଂହପୁରରୁ ପିନାକୀ ମହାନ୍ତି, ଇଟିଭି ନ୍ୟୁଜ୍। ଆସିବା ଖେଳ ଖବରକୁ। ଅଧିନାୟକ ବିରାଟ କୋହଲି ଏବଂ ଓପନର ରୋହିତ ଶର୍ମାଙ୍କ ଶତକ ବଳରେ ଭାରତ କାନପୁରରେ ଖେଳାଯାଉଥିବା ଅନ୍ତିମ ଦିନିକିଆରେ 338 ରନ୍ର ବିଜୟ ଲକ୍ଷ୍ୟ ରଖିଛି। ଜବାବରେ ନ୍ୟୁଜିଲାଣ୍ଡ ଶେଷ ଖବର ସୁଦ୍ଧା 2 ୱିକେଟ୍ ହରାଇ କରିଛି 155 ରନ୍। ସିରିଜ୍ ଏବେ 1-1 ସ୍ଥିତିରେ ଥିବାରୁ ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ ଫାଇନାଲ ସଦୃଶ। ଯେଉଁ ଦଳ ମ୍ୟାଚ୍ ଜିତିବ ସେ ସିରିଜ୍ ଉପରେ କବ୍ଜା କରିବ। ପୂର୍ବରୁ ଟସ୍ ଜିତି ନ୍ୟୁଜିଲାଣ୍ଡ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଓପନର ରୋହିତ ଶର୍ମା ଶତକ ଏବଂ ବିରାଟ କୋହଲିଙ୍କ ଶତକ ବଳରେ ଟିମ୍ ଇଣ୍ଡିଆ 50 ଓଭରରେ 7 ୱିକେଟ୍ ହରାଇ 337 ରନ୍ କରିଥିଲା। ରୋହିତ ଶର୍ମା 138 ବଲ୍ରୁ 147 ରନ୍ କରି ଆଉଟ୍ ହୋଇଥିଲେ। ଦିନିକିଆରେ ରୋହିତଙ୍କର ଏହା ହେଉଛି 15ତମ ଶତକ। ଅନ୍ୟପକ୍ଷରେ ବିରାଟ କୋହଲି 106 ବଲ୍ରୁ ନିଜର 32ତମ ଶତକ ହାସଲ କରିଥିଲେ। ଉଭୟ ଦ୍ୱିତୀୟ ୱିକେଟ୍ ପାଇଁ 230 ରନ୍ ଯୋଗ କରିଥିଲେ। ଏଥିସହିତ ଷଷ୍ଠ ଭାରତୀୟ ଭାବରେ କୋହଲି ଦିନିକିଆରେ 9,000 ରନ୍ କ୍ଲବ୍ରେ ସାମିଲ ହୋଇଛନ୍ତି। ପୂର୍ବରୁ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ଼, ମହମ୍ମଦ ଆଜାରୁଦ୍ଦିନ, ମହେନ୍ଦ୍ର ସିଂ ଧୋନି ଦିନିକିଆରେ 9,000 ରନ୍ ସଂଗ୍ରହ କରିଥିଲେ। ବିଶ୍ୱର 19ତମ ବ୍ୟାଟ୍ସମ୍ୟାନ୍ ଭାବରେ କୋହଲି ଏହି ସଫଳତା ହାସଲ କରିଛନ୍ତି। ବୁଲେଟିନ ଶେଷରେ ପୁଣି ଥରେ ଦେଖିବା ହେଡ୍‌ଲାଇନ୍ସ। ଗୋଲକ ଧନ୍ଦାରେ ଗୋଲକ ମହାପାତ୍ର କହିଲେ ଛତ୍ରପୁର କାଉନସିଲର ହତ୍ୟା ମାମଲାରେ ଫସାଇବାକୁ ହୋଇଛି ଷଡ଼ଯନ୍ତ୍ର। ବିଜେଡି କହିଲା ଆଇନ ତା ବାଟରେ ଯିବ। କୃଷ୍ଣର କଲ୍ ଡିଟେଲ୍ସକୁ ନେଇ ଚର୍ଚ୍ଚା। ଆଇଆଇଟି ପାଇଁ ବଦଳିଲା ଜେଇ ଆଡଭାନ୍ସର ନିୟମ, ଏଣିକି ଅଫ୍ଲାଇନ୍ ନୁହେଁ ଅନ୍ଲାଇନ୍ରେ ହେବ ପରୀକ୍ଷା। ଅଧିକ ପିଲାଙ୍କୁ ମିଳିବ ଆବେଦନ ସୁଯୋଗ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅଭାବନୀୟ ଦୃଶ୍ୟ। ଟ୍ରମା କେୟାର ସେଣ୍ଟର ଭିତରେ ବୁଲୁଛି କୁକୁର, ଅସୁରକ୍ଷିତ ଔଷଧ ଏବଂ ମେଡିକାଲ ସାମଗ୍ରୀ ଦେଖିଲେ ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଜିଲ୍ଲାପାଳ ସମ୍ମିଳନୀ ପରେ ବାବୁଙ୍କ ଅଦଳ ବଦଳକୁ ନେଇ ଚର୍ଚ୍ଚା। ପୂର୍ବତନ ପ୍ରଶାସକ କହିଲେ ଫୋକସରେ ସାଧାରଣ ନିର୍ବାଚନ, ବିଜେପିର କଟାକ୍ଷ, ସଚିବଙ୍କୁ ନିର୍ଦ୍ଦେଶ ଲୋକ ଦେଖାଣିଆ, ତୃଣମୂଳ ସ୍ତରରେ ରହିଛି ଦୁର୍ନୀତି ଏବଂ ଭ୍ରଷ୍ଟାଚାର। ଦିନକ ପରେ ଅଗ୍ନିଶମ ବିଭାଗ ଡିଜିଙ୍କ ଅବସର, ବିନାଙ୍କ ପରେ କିଏ ତାକୁ ନେଇ ସସ୍ପେନ୍ସ। ନଭେମ୍ବର 1ରେ ବରିଷ୍ଠ ଆଇପିଏସ୍ ସ୍ତରରେ ବଡ଼ ଧରଣର ପରିବର୍ତ୍ତନ ଚର୍ଚ୍ଚା। ପ୍ରାକୃତିକ ବିପର୍ଯ୍ୟୟ କ୍ଷୟକ୍ଷତି କମାଇବାକୁ ସଜବାଜ। ନଭେମ୍ବର 15ରୁ କାର୍ଯ୍ୟକ୍ଷମ ହେବ 122 ସତର୍କ ସାଇରନ୍ ଟାୱାର। 18 ବର୍ଷ ପରେ ବି ପ୍ରଳୟଙ୍କାରୀ ମହାବାତ୍ୟାକୁ ନେଇ ଆତଙ୍କିତ ଏଡ୍ସମାବାସୀ।
ଏବଂ କାନପୁର ଦିନିକିଆ ସିରିଜ୍ର ନିର୍ଣ୍ଣାୟକ ମ୍ୟାଚ୍ରେ 338 ରନ୍ ଲକ୍ଷ୍ୟର ସାମ୍ନା କରୁଛି ନ୍ୟୁଜିଲାଣ୍ଡ। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଶତକ ବଳରେ ଟିମ୍ ଇଣ୍ଡିଆର ବିଶାଳ ସ୍କୋର। ଆମର ଓଡ଼ିଶାରେ ଖବର ଏତିକି, ନମସ୍କାର।